ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ ଷ୍ଟଡି ଚ୍ୟାନେଲରେ। ତ ଆପଣମାନେ ଦେଖିପାରୁଥିବେ, କ'ଣ ସତରେ ଏଇ ଥମ୍ବନେଲ୍ର ସତ୍ୟତା ରହିଛି ନା ନାହିଁ, ସତ୍ୟରେ ସତ୍ୟତା ନାହିଁ? ତ ଆସନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ 7ଟା ସମୟ ଦେଖୁଛି ପିଲାମାନେ, ଗୋଟେ ମିନିଟ୍। ବର୍ତ୍ତମାନ ସମୟ ହେଉଛି 7ଟା 16। 7ଟା 16 ଭିତରେ ବର୍ତ୍ତମାନ କେତେ ଜଣ ପିଲା ଆଡ଼ମିସନ୍ କରିଛନ୍ତି? ତ ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇଯାଇଛି, ଆଉ ଆଡ଼ମିସନ୍ କରିପାରିବେ ନାହିଁ। ତ ଦେଖିବା କ'ଣ ରହିଛି ସତ୍ୟତା ଏଇ ଭିଡ଼ିଓଟିରେ। ଆମେ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବା। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କର ଓପନ୍ ହେଇଯିବ। ଏଇଭଳି ଇଣ୍ଟରଫେସ୍ ଓପନ୍ ହେଲା ପରେ ଆପଣମାନେ କ'ଣ କରିବେ? ସ୍କ୍ରୋଲ୍ କରିକି ଡିଏଲ୍ଇଡ଼ି ଉପରେ କ୍ଲିକ୍ କରିବେ। ଡିଏଲ୍ଇଡ଼ି ଉପରେ କ୍ଲିକ୍ କଲା ପରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର କ'ଣ ରହିଛି, ଗୋଟେ ଡେଡ଼ଲାଇନ୍ ଆସିଛି। Deadline for verification of genuine of PH candidates at SLNMCH Koraput. ତ ଏଇ ଭିଡ଼ିଓଟି ମୁଁ ପରେ ତୁମମାନଙ୍କୁ କହିବି। ପ୍ରଥମେ ଆମର ଅପଡ଼େଟ୍ ଜାଣିବା ଦରକାର ଯେ ପିଲାମାନେ କେତେ ଆଡ଼ମିସନ୍ କଲେ, ଠିକ୍ ନା ନାହିଁ? ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିବା ପରେ ଆଉ ଭ୍ୟାକେନ୍ସି କେତେ ରହିଲା? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଅପଡ଼େଟ୍ ଆମର 5761। ଅର୍ଥ 7ଟା 17 ସୁଦ୍ଧା ଆମର କେତେ ପିଲା ଆଡ଼ମିସନ୍ କରିଛନ୍ତି ନା 5761 ପିଲା ଆଡ଼ମିସନ୍ କରିଛନ୍ତି। ବର୍ତ୍ତମାନ ଯଦି ଆମେ ଆଉ ଥରେ ରିଫ୍ରେଶ୍ କରିବା, ତେବେ 5762 ପିଲା ଆଡ଼ମିସନ୍ କରିଛନ୍ତି। ଅର୍ଥାତ୍ ଗୋଟେ ଗୋଟେ ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା ଆଡ଼୍ ହେଇ ଚାଲିଛି। ଯେହେତୁ ନେଟୱାର୍କ ଏରର୍ ଥିବ, ତ ପିଲାମାନଙ୍କର ଆଡ଼ମିସନ୍ସ କଲା ପରେ ମଧ୍ୟ ଶୋ କରୁନଥିବ। ତ ଆପଣମାନେ ବର୍ତ୍ତମାନ ଦେଖିଲେ ଟୋଟାଲ୍ 5762। ତ ଏହାର ଯଦି ଆମେ ଦେଖିବା, ତାହେଲେ ଆଗକୁ ଆମର 6000 ମଧ୍ୟ ହେଇଯିବ। କେତେ ହେଇଯିବ ପିଲାମାନେ ନା 6000 ପାଖାପାଖି, ଆପ୍ରୋକ୍ସିମେଟଲି ଆମର 6000 ହେଇଯିବ। ଯଦି ଆମେ ଦେଖିବା, ତେବେ ଆହୁରି କେତେ ପିଲାମାନଙ୍କ ପାଇଁ ସିଟ୍ ବାହାରିବ ନା 500 ପିଲାମାନଙ୍କ ପାଇଁ ସିଟ୍ ବାହାରିବ। ଅର୍ଥାତ୍ 6000 କହିଲେ କ'ଣ ନା 5762 ପ୍ଲସ୍ 40, 800 ଏବଂ ଆମର ରହିଲେଣି ପି ଏଚ୍ ପିଲାମାନେ ରହିଲେଣି ବହୁତ। ପି ଏଚ୍ ପିଲାମାନଙ୍କର ଟୋଟାଲି ମିଶେଇକି ମୁଁ ପିଲାମାନେ ତୁମମାନଙ୍କର 6000 କହିଲି। କ'ଣ କହିଲି? ଟୋଟାଲି ମିଶେଇକି 6000 କହିଛି। ଓକେ, ତାପରେ ଟୋଟାଲ୍ ଆମର ସିଟ୍ ସଂଖ୍ୟା କେତେ ନା 6550, ହଁ ନା ନାହିଁ? 6550। ତ 6550ରୁ ଯଦି 6000 ପିଲାମାନଙ୍କର ଆଡ଼ମିସନ୍ ହେଇଗଲା, ତାହେଲେ ଆଉ କେତେ ପିଲାମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିବ ନା 550 ପିଲାମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିବ। ଏହି ରିଗାର୍ଡ଼ିଂ ଭିଡ଼ିଓଟି ତୁମମାନଙ୍କୁ ଡିଟେଲ୍ସ ଭାବରେ କାଲି ମୁଁ ତୁମମାନଙ୍କୁ କହିଦେବି, କେତେ ପିଲା ଆଡ଼ମିସନ୍ କଲେ ଆଉ ଟୋଟାଲ୍ କେତେ ଭ୍ୟାକେନ୍ସି ରହିଲା, କେଉଁ କେଉଁ କ୍ୟାଟେଗୋରୀର ଭ୍ୟାକେନ୍ସି କେତେ ରହିଲା, ବିଟ୍ କୋଟାର କେତେ ଭ୍ୟାକେନ୍ସି ରହିଲା, ଆମର ଉର୍ଦ୍ଦୁ କୋଟାର କେତେ ଭ୍ୟାକେନ୍ସି ରହିଲା, କନ୍ଧମାଳ କୋଟାରେ କେତେ ଭ୍ୟାକେନ୍ସି ରହିଲା। ତ ସେ ଡିଟେଲ୍ସ ତୁମମାନଙ୍କୁ କହିଦେଲା ପରେ ତୁମମାନେ ଜାଣିପାରିବ ଯେ କ'ଣ ନା ଆମର ଷ୍ଟେଟ୍ କୋଟାରେ ଥାର୍ଡ଼ ସିଲେକ୍ସନରେ ହେବ କି ନାହିଁ। ବୁଝିପାରିଲ ନା ନାହିଁ ପିଲାମାନେ? ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥାଏ ତେବେ, ହଁ ପିଲାମାନେ, ଆମର ସିଟି 2024ରେ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ଓଡ଼ିଶାରେ ଗୋଟେ ଗ୍ରୁପ୍ ଖୋଲାଯାଇଛି। ହ୍ୱାଟ୍ସଆପ୍ରେ ଆମର ଗ୍ରୁପ୍ ଅଛି। ତ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇଯିବେ। ତ ମୁଁ ଆପଣମାନଙ୍କୁ ସେଇ ଗ୍ରୁପ୍ର ଲିଙ୍କଟି ସେୟାର କରିଦେବି ଆମ ଡେସ୍କ୍ରିପସନ୍ରେ। ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଦୟାକରି ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ସେମାନେ ସମସ୍ତେ ହେବେନି ପିଲାମାନେ, କେବଳ ବଏଜ୍ମାନଙ୍କ ପାଇଁ ଗ୍ରୁପ୍ଟି ଖୋଲାଯାଇଛି। ଯେହେତୁ ବଏଜ୍ ପିଲାମାନେ କେବଳ ଆମର କ'ଣ କରିବ ନା ଆଡ଼୍ ହେବ ଏବଂ ଟୋଟାଲ୍ ବଏଜ୍ ଏବଂ ଗାର୍ଲସମାନଙ୍କର ଗ୍ରୁପ୍ଟି ବହୁତ ଶୀଘ୍ର ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ସରିଲା ପରେ ହିଁ ତୁମମାନଙ୍କର ବଏଜ୍ ଏବଂ ଗାର୍ଲସ ପିଲାମାନଙ୍କର ଗ୍ରୁପ୍ଟି ଖୋଲାଯିବ। ଓକେ, ଠିକ୍ ଅଛି ପିଲାମାନେ, ସେଇ ଗ୍ରୁପ୍ରେ ତୁମମାନଙ୍କୁ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ସିଟି ଡିଏଲ୍ଇଡ଼ି ବିଷୟରେ ଜଣାଇ ଦିଆଯିବ। ତ ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନଙ୍କର ଅଛି, ଆପଣମାନେ ଯାଇକି ଆଡ଼ମିସନ୍ କ'ଣ କରିବେ ନା ଜଏନ୍ ହେବେ ଏବଂ ଟେଲିଗ୍ରାମରେ ଆମର ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ମଧ୍ୟ ଜଏନ୍ ହେଇଯିବେ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। Thank you for watching. ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Thank you.